भितरकनिका प्रोग्राम पाई आमे वर्तमान अभिमुखे यात्रा अभिमुखे आम टे लेट हो गलानी कि लेट हो गला देखा कौन हो पहुँची बाटर पुणी भेटा आम घंटा खिया पाखापाखि हो जस्ट पाखापाखि आगे आमर आ गए गाड़ी जाऊँगी गणेश भाई आमर एथरक देखा आगे आमर से बोलेरोटा जो जाऊँगी आम पिला जाऊँ देखिल शिव कहीं देखा जाऊनी मरीगला अरे शिव क्या फोन ने गपुज शिव पार्वती सागर गपिले अच्छा हौ आम भितरकनिकार बर्तमान पहुँची गलु गेट आपण मैंने देखिपे बड़ एलईडी लगे हाँ एलईडी स्टॉल से स्टेज देखा दूर हाँ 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 चलो चलो हाँ हाँ कर जदि वर्षा है रही कौन चलिया सब कचाड़ा भी हम आधे मौछटा कौन हाँ ये गोटे लगी हाँ सी आउ जन संगे जिबिल साउंड लगी तो यहीटा हूँ स्टेज आम भितरकनिकार बर्तमान पहुँची गलु यहीटा हूँ आमर भितरकनिका स्टेज भितरकनिका स्टेज पाखे आसी पहुँची जाइछु आपण मानक स्टेज रो दृश्यटा वर्तमान देखौ आपण मान देखंतु बहुत आडंबर करा जाइछि बहुत बड़ा बड़ा बॉक्स देखंतु ये जति बड़ा बॉक्स लागे छी गीत रचना प्रदीप नायक संगीत मनमथ मिश्र कंठ सौरभ नायक कृष्णा मिश्र और साथी बहुत बड़ा स्टेज देखो पिला माने हमर सेठी बइचनी आगे नहीं जाऊँ रही था मुझे जाऊँ शिव कौन रेस्ट नहीं ले ये टॉयलेट फिलेट बोधे जाइए आइले
ଭିତରକନିକା ମହୋତ୍ସବର ଷ୍ଟେଜ୍ ଦେଖନ୍ତୁ କେତେ ସିଟ୍ ପଡ଼ିଛି ଆଖି ପାଉନି। ଆଉ ଆମର ଭାଗ୍ୟ ଆମ ପିଲାମାନଙ୍କର ଚେଷ୍ଟାରୁ ଏଠି ପହଞ୍ଚିଛୁ ଆମେ ସମସ୍ତେ ସମସ୍ତଙ୍କ ସପୋର୍ଟରେ। ମାନେ କେଉଁ ଟ୍ରୁପ୍ ମୁଁ ତ ଜାଣିନି କେଉଁ ଟ୍ରୁପ୍ ଆଦିବାସୀ ନୃତ୍ୟ। ଆଚ୍ଛା ମାନେ ଆଦିବାସୀ ନୃତ୍ୟ ଆସୁଛନ୍ତି କେଉଁଠି ତ ଜାଣିନି। ଆମର ଗୋଟେ ଡ୍ୟାନ୍ସ ସରିଲା ପରେ ଆଉ ଗୋଟେ ଚାଲିଯିବ ବୋଲି ରେଡ଼ି। ଶିବୁ ହୋଇଥିଲା ସାଙ୍ଗେ ସାଙ୍ଗେ ଚେଞ୍ଜ ଛାଡ଼ୁନୁ ତାକୁ। କାହିଁ ଟେନସନ୍ ଅଛନ୍ତି? ଦେଇନା ନା ନା ମୁଖା ପାଉନାହାନ୍ତି। ମୁଁ ଗୋଟେ ଭଲ ଉପାୟ କରିଛି। ମୁଁ ବାଘ ରକମ ଦେଖାଉଛି ନା ନାହିଁ ଆପଣ ଯୋଡ଼ିଦେବା ମାଟିରେ। ଚୁଙ୍ଗୁଡ଼ି ମାଛ ଅଛି ଟିଫିନ୍ଟା ଦିଅ ଇଏ ନେଇ ଆସ କେତେ ଜଣ ଆସ। ଆମର ପ୍ରୋଗ୍ରାମ ସରିଗଲା ପରେ ସମ୍ବର୍ଦ୍ଧନା କରେଇଲେ ଗାମୁଛା ଖଣ୍ଡିକ ଦୁଇଟି ଗଛ ଭଲ ଉପହାର ଦୁଇଟା ପିଲାମାନଙ୍କ ଚେଷ୍ଟା ଭଲ ପ୍ରୋଗ୍ରାମ ବି ହେଲା। କ'ଣ ସେ ତମକୁ ଭଲ ଲାଗିଛି? ବହୁତ ଭଲ ଲାଗେ। ଆଚ୍ଛା ହଉ ଆମେ ବର୍ତ୍ତମାନ ବାହାରି ଆଇଲୁ ଆଉ ଭିଡ଼ିଓ କିଛି ଏତେ ବନେଇ ହେଲାନି। ଏଇଭଳିଆ ଆଡ଼ମ୍ବରରେ ସଜାସଜି ହେଇଛି ଏଇଟା। କୋଉମାନଙ୍କୁ? ତ ଭିତରକନିକା ପ୍ରୋଗ୍ରାମ କାଲି ରାତିରେ ସରିଲା 12ଟା ଖଣ୍ଡେ ବେଳେ ଆମେ ପହଞ୍ଚିଲୁ। ଆମର କିନ୍ତୁ 5ଟାରୁ 5:30 ପ୍ରୋଗ୍ରାମ ଥିଲା କିନ୍ତୁ ସମ୍ବର୍ଦ୍ଧନା କରିବେ ବୋଲି ବହୁତ ଲେଟ୍ ହେଇଗଲା। ଆଉ ଆସିଲା ବେଳକୁ 2.5 ଘଣ୍ଟା 3 ଘଣ୍ଟାର ବାଟ ଲେଟ୍ ହେଲା। ତାପରେ ଆମେ ପିଲାମାନଙ୍କୁ ଛାଡ଼ିବାକୁ ଗଲୁ 12ଟା 12:30 ହେଲା। ଭିଡ଼ିଓ କାଲି ଏଣ୍ଡ କରିପାରିନଥିଲି ଆଜି ଭିଡ଼ିଓ ଟିକେ ଏଣ୍ଡ କରିବି। ଆଉ କାଲି ପ୍ରୋଗ୍ରାମ ଆମର ବହୁତ ବଢ଼ିଆ ହେଇଛି ଆପଣମାନଙ୍କ ଭଲ ପାଇବାରୁ ଏମିତି ଭଲ ପାଇବା ଦିଅନ୍ତୁ। ପ୍ରୋଗ୍ରାମ ଭଲ ହଉ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଏମିତି ଭଲ ପାଇ ଦିଅନ୍ତୁ। ଆଉ ଚ୍ୟାନେଲ ଗଢ଼ୁ ମୋର 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ ବହୁତ କଷ୍ଟରେ ହେଉଛି କିନ୍ତୁ ଆପଣମାନେ ସପୋର୍ଟ ଚାହିଁଲେ ଗୋଟେ ଦିନରେ ବି ଲକ୍ଷେ ହେଇଯିବ, ଗୋଟେ ଦିନରେ ବି 10,000 ହେଇଯିବ। ଆଉ ମୋର ବି ବହୁତ ଇଚ୍ଛା ଯେଉଁମାନେ ୟୁଟ୍ୟୁବର ଅଛନ୍ତି ଯେତେବେଳେ 100K ହେଇଯାଉଛି ସେମାନେ କେକ୍ କଟିଂ କରୁଛନ୍ତି। ମୋର ଯେଉଁଦିନ 10K ହେଇଯିବ ମୁଁ କେକ୍ କଟିଂ କରିବି ସେଦିନ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।